नमस्कार पंचायत खबर को नहीं आमर स्वतंत्र बुलेटिन पंचायत पॉलिटिक्स को स्वागत करुछी मु रुक्मिणी। आज पंचायत खबर कौन कौन रही नजर पकड़ा पिंटू नजर पकड़ा हेडलाइंस उपरे गदा गदा समर्थकों गहन में प्रार्थी दमदार प्रचार चल चंचल भद्रक जिला भंडारी पोखरीर विष्णुपुर पंचायत क्षमता हासिल पर बीजेडी जोरदार प्रयास पचारे उठुची पड़ुची नियाली निर्वाचन मंडल कुरांग शासन जनता असरती आशा देउछंती आशायी शिक्षित जनप्रतिनिधि बाछिबा को एकमत पंचायत बासिंदा भोट केवल नाम को मात्र सहमति रे बछा हेले जनप्रतिनिधि गंजाम सोरोडारे अमृत तुल पंचायत रे खुश जनता दोहराइले विगत वर्षर परंपरा आसवा संपूर्ण खबर को दलय चिन्ह और आनुष्ठानिक नामांकन स्थिर होगा पर प्रार्थी समस्त ध्यान केन्द्रीभूत हो जोरदार प्रचार उपरे समर्थकों गहन जनता जमी देखा निजर लोकप्रियता यही पंचायत निर्वाचन उष्मता परिलक्षित होई भद्रक जिला भंडारी पोखरी ब्लॉक विष्णुपुर पंचायत पूर्वतन मंत्री मनमोहन सामल का निर्वाचन मंडली भंडारी पोखरी ब्लॉक विष्णुपुर पंचायत अच्छी राजस्व ग्राम गत 15 वर्ष धरी बीजेपी समर्थित प्रार्थी माने विजय बाना उड़ाई चली तेबे एथर पंचायत बासिंदा अंचल रे परिवर्तन चाहूबा जमापड़ दल नुहे उचित प्रार्थी चयन करने को स्थानीय बासिंदा नहीं प्रार्थी बाछबू जे आम सुख दुखर साथी हम आम समस्या समाधान कर आम गाँटा सुस्थ गोटे भल समाज गठन कर प्रार्थी आम जुवपीढ़ी के आह्वान करे आम सब आम पखापाखे रही थो निज स्वार्थ व्यतीत देशर स्वार्थ देखु आम पंचायत स्वार्थ देखु से ही लोक को आम बाछबू जोटा कि आम भविष्य आम पंचायत आम पाखे ठिया हो पार्थ ये विष्णुपुर पंचायत परिवर्तन पर जड़े भल सरपंच आसवा दरकार भल समीर सभ्य आसवा दरकार जोटा कि का विष्णुपुर पंचायत बासिंदा मानक दुख शोकर भागदारी हूँ से आम आज निष्पत्ति नहींचु निश्चित भाव में विष्णुपुर पंचायत कालिका दिन परिवर्तन घटेबू यार परिवर्तन होवापाई आम समस्त विष्णुपुर पंचायत बासिंदा मानक जनसाधारण मानक अनुरोध करूँ एटि नूतन परिवर्तन आसू एटि नूतनता किसी सृष्टि हो नूतनता कार्यक्रम हो भल पंचायत गोटे सृष्टि हो विष्णुपुर छटी राजस्व गाँव जनसंख्या 5000 अधिक एवं भोटर संख्या 3267 अधिकांश ग्रामवासी आर्थिक मेरुदंड चाष उपरे निर्भरशील तेणु पंचायत सर्वांगीन उन्नति पाई लक्ष्य रखिथिबा प्रार्थी खोजुछंती अंचल बासिंदा मतदाता परिवर्तित चिंताधारू फायदा नेबाकु बाट उंडीछंती शासक और विरोधी दल समर्थित आशायी 2002 पूर्व जो भाई रास्ताघाट जो समस्या था पंचायत आम जितला निश्चित भाव में किसी रास्ताघाट आम पर आनीचु जेहेतु आम पाखे सरकार राज्य सरकार आम पाखे नहांती किसी बाधाविघ्न घटी आम तार जो आउ कि अधूरा स्वप्न आमर अच्छी आम साधारण लोकों मौलिक समस्या को समाधान करूँ आउ थे जब आम यही निर्वाचित हबु निश्चित भाव से स्वप्न को आम साकार करें निश्चित भाव आम चिंता एवं चेष्टा प्रचेषा एपर्तन जाहिर रखी रखी आस लोक मैंने वर्तमान चाहते जे ए पंचायत गोटे पर आने से लोक मैंने युवपीढ़ी को पसंद कर पंचायत समिति जो कम रही कम हो पारुनी से पंचायत मु चेष्टा करी जे उन्नतिर अधिक उन्नति मु काम करिया पाई विष्णुपुर पंचायत अधीन अच्छी विष्णुपुर आदमपुर गोपालपुर बलरामपुर मीर हसनपुर और जगन्नाथपुर आदि 6 राजस्व गाँ बीजेपी लगातार विजय को प्रतिहत करने शासक दल समर्थित प्रार्थी निजर कल बल और कौशल खटाई जमापड़ भद्रकु पार्थ सारथी नायक ईटीवी न्यूज। निर्वाचन दिन जी पखे आसुची प्रार्थी और भोटरों मध्य से बढ़ुची उष्णता कटक जिला नियाली निर्वाचन मंडली तथा बारंग ब्लॉक
कुरांग शासन रे एबे देखिबा को मिलुछे प्रार्थी को जोरदार प्रचार। पूर्वरु सरपंच शिक्षित नथिले, एथरो किंतु महिला एवं शिक्षित प्रार्थी जाकुने उच्चाई भोटर प्रार्थी प्रतिश्रुति गतथर जो काम सब अधा रही सेगुड़िक पूरण करा जिवो। गाँ गाँव में पंचायती ताती सरगरम है प्रचार, घर घर बुली लोकों निकट को जाउछंती प्रार्थी। सब पंचायत भली बारंग ब्लॉक रो कुरांग शासन पंचायत में देखा मिली एमती किसी परिवेश। एथर सरपंच पदटी महिला संरक्षित, तेणु महिला आशायी संख्या कम नहीं। शिक्षित महिला होती प्रार्थी, गला पांच वर्ष से सरपंच अनेक कम करनेक कम भी बाकी रही जहाक नहीं पंचायत में किछिटा आपत्ति अभियोग रही। लोकमाने मध्यों से भली एक प्रार्थी को अपेक्षा करिछंती जे कि सेमानन को बाकी काम सब पूरण करिवो। आम व्यक्तित्व नहीं बाछुचु उपयुक्त शिक्षित प्रार्थी, से आम पंचायतवासी निश्चिंत नहींचु जे से आम भल प्रार्थी आम बाछुचु भोट दबापी गरीब मान सा कृषि क्षेत्र में साय युप भल प्रार्थी बाछुचु मनोनयन करुचु जे आम प्रार्थी को जितेबापी से प्रार्थी आम को सुख दुख से भागे पारे, कृषि क्षेत्र में भागे पारे, जंगल पक्ष भागे पारे, रास्ता घाट में भागे पारे, समस्त से दृढ़ विश्वास मोर। बारंग ब्लक पंचायत टी दुई नंबर जोन में थी बेले मोट जनसंख्या 6000 रु अधिक, 6 राजस्व गाँ 7 पड़ा थी बेले वार्ड संख्या 14। सरकार जनहितकर योजना भितर विधवा और बार्धक्य भत्ता, गाँ को कंक्रीट रास्ता, प्रकल्प विद्यालय भली अनेक लोकाभिमुखी योजना रही। स्वावलंबी होती महिला, सठिक समय ऋण प्रदान चाष एवं चाषी उपर बे गुरुत्व दि जा पूर्वर होता उन्नयन कम बजाय रखे प्रतिश्रुति एथर आशायी प्रार्थी। पंचायत बहुत अभियान अच्छी जहां पूरण भी हो पारे, इलेक्ट्रिक भी आसी पारे रास्ता, रास्ता घाट भी सफा सुतरा भी नाई, पानी पाइप भी ठीक से जाई आसी पारे, तापर बहुत माने इंदिरावास भी पाई, बहुत गुड़े काम अच्छी जहाँकि करी पारिबू आमे आगु को। विशेष कर महिला माने घर रही बहुत असुविधा सम्मुखीन होचनी, तांको आमे तांको पाखु को जिबा, तांकर बहुत असुविधा सुविधा फील करिबा, तांको ले तांको आमे सरकार पाखरे हाजिर करिबा कोटे कोन असुविधा सुविधा रही, तेणु करी महिला जिनते आगु को टिके बाहरिबे दरखास्त खंडे लिखि परिबे दीपद इंग्लिश रे कहि परिबे लोकन को बुझै परिबे घर घर पड़ी गरीब गुरुआ जे जा अच्छी सब बुझाबुझी करेंगे सरकार सब जो लेटर चिठी पिठी इंग्लीश आसूसी ये एम जो मैंने अच्छे से पढ़ी पारे से इंग्लीश की एम ए शिक्षित आम जहाँ ठिया कर शिक्षित लोक को से पढ़े बुझे भलमंद सब करें आम आशा विकास बार्ता देखते आशायी किंतु अंचलवासी इच्छा पूर्व चली आसी विकासधारा बजाय रखू तेज देखार कथा यह बजाय रखे दूर समर्थ हो प्रार्थी। गुरंगरु प्रशांत मिश्र, ईटीवी न्यूज। सबुठ जमिलाणी पंचायत निर्वाचन प्रचार गाँ गाँव में भोजी भातर आसर, कारण आउ मात्र कईटा दिन पर पंचायत निर्वाचन हेले गंजाम सोरडा विधायक पूर्णचंद्र स्वाई पंचायत अमृत तुलरे माहौल रही किछि अलगा। एटी इलेक्शन नुहे सिलेक्शन होइछंती जनप्रतिनिधि, सहमति भितरे नेता बाछिछंती पंचायतवासी, तेणु एटी वोटिंग केवल एक औपचारिकता। गंजाम सोरडा ब्लॉक रो अमृतुल पंचायत रे बजाय रहिला परंपरा, पूर्वथर गुडी को भली एथर भी सहमति भितरे चयन हेले नेता, अर्थात निर्द्वंद्वे गोटे प्रकार रे निर्वाचित होती सरपंच, समिति सभ्य एवं 11 जन वार्ड मेंबर। खाली एथि चर्चित नुहे अमृतुल पंचायत आउ एक विशेषत्व है विधायक पूर्णचंद्र स्वाई निज पंचायत जो विधायक जन्म नहीं आरंभ कर राजनैतिक जीवन, अनेक थर यह गाँवर मुखिया रही विधायक अंचलवासी समस्या बुझा सह सुख दुखने सामिल होते। पंचायत टी सोरडा ब्लॉक तथा सोरडा निर्वाचन मंडली रही तीन खंड गाँ एवं 11 वार्ड को नहीं एही पंचायत, किंतु पंचायत निर्वाचन पर गाँव गुड़िक किसी राजनैतिक परिवेश देखा मिलूना ना ही सरगरम प्रचार, कारण वर्ष वर्ष धरी चली परंपरा को एथर भी बजाय रखे सक्षम होते पंचायतवासी। एटि भोटिंग होनी सहमति भित्ति नेतृत्व चयन करते लोके निर्वाचित करने को मनस्थ कर आशायी विरोध में आउ के भी नामांकन कर
ସାର୍ ଏ ମାଟିର ନିଜେ ଆମର ଗାଁର ବିଧାୟକ ଆମ ସୋରଡ଼ା ମାଟିର ଯେତେବେଳେ ଆସିଲା ପରେ ଆମର ଯାହା ଅବହେଳିତ କାମ ବି ଥିଲା ଆମର ଗାଁ ମାଟିରେ ଆମର ତ ସବୁ ପରିବର୍ତ୍ତନ କରିକରି ଦେଲେ ବି ଆମର ଗାଁର ଆମର ଯାହା ସମସ୍ୟା ବି ଥିଲେ ତାଙ୍କ ବିଧାୟକ ହେଲାଠୁ ଆସିଲା ପରେ ବି ଆମର ସବୁ ଯାକ କାମ ପୂରଣ କରିକରି କଲେଣି। ନା ସାର୍ ଆମର ଯାହା ହେଉଛି ଏବେ ଇଲେକ୍ସନ୍ ଆମର ଏଇଠି କେବେ ବି ହେଇନି, ଯାହା ହେଉଛି ସମସ୍ତଙ୍କ ସହମତି କ୍ରମେ ନେଇକି ସିଲେକ୍ସନ୍ ମଜା ମଜଲିସ୍ ନେଇକିରି ଆମେ ଖାଲି ବୁଲିବାଟା କିଛି ନାହିଁ, ଆମର ସିଲେକ୍ସନ୍ ଜଣଙ୍କୁ ଯେଉଁ ଗୋଟିଏ ଦିଆହେଇଛି ପ୍ରତିଶ୍ରୁତି ସିଏ ବି ସିଙ୍ଗଲ। ଆଜକୁ 2009 ମସିହା ଠାରୁ ବିଧାୟକ ଅଛନ୍ତି, ସେ ବିଧାୟକ ହେବା ପରଠାରୁ ଏଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେଇଛି। ଆଗେ ରାସ୍ତା ନଥିଲା, ପଞ୍ଚାୟତ ଘର ବି ନଥିଲା, ଅଙ୍ଗନବାଡ଼ି ଘର ବି ନଥିଲା, ଯାହା ଚାଲୁଥିଲା ମନ୍ଥର ଗତିରେ ଚାଲିଥିଲା, କିନ୍ତୁ ସେ ବିଧାୟକ ହେବା ପରେ ଆଜି ସବୁକିଛି ଉନ୍ନତ ହୋଇସାରିଛି, ରାସ୍ତା ବି ହୋଇସାରିଛି, ବାର୍ଦ୍ଧକ୍ୟ ଭତ୍ତା ବି ମିଳିଛି, ଆଉ ଅନ୍ୟାନ୍ୟ ଏ ଯେଉଁ ସିସି ରୋଡ଼ ବନ୍ଧ ଆଉ ଏ ଯେଉଁ ମହିଳାମାନଙ୍କର ଗ୍ରୁପମାନଙ୍କ ଦ୍ୱାରା ବିକାଶ ବି ମଧ୍ୟ ହୋଇଛି। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦୁଇ ଦୁଇ ଥର ବିଧାୟକ ହେବା ପରେ ଅନେକ ଉନ୍ନୟନମୂଳକ କାମ ହୋଇଛି ଅମୃତୁଲ ପଞ୍ଚାୟତରେ। ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ସହ ଗ୍ରାମରେ ବହୁ ବର୍ଷର ସମସ୍ୟା ନଦୀ ଉପରେ ବିଜୁ ସେତୁ ନିର୍ମାଣ ହୋଇପାରିଛି, ତଥାପି ଆହୁରି ଅନେକ କିଛି ବିକାଶ ହୋଇପାରିନଥିବା ବେଳେ ନିର୍ବାଚନ ପରେ ତାହା ପୂରଣ ହୋଇପାରିବ ବୋଲି ଆଶା ରଖିଛନ୍ତି ପଞ୍ଚାୟତ ବାସିନ୍ଦା ଏବଂ ବିଧାୟକ। ବିଧାୟକ ଦୀର୍ଘତ 8 ବର୍ଷ ହେଲା ଅଛନ୍ତି, ଆଉ ଆମର କଂଗ୍ରେସ ହାତରେ ଶାସନ ଥିଲା, କଂଗ୍ରେସ ରାଜନୀତି କରୁଥିଲା, ଆଉ ବିଧାୟକ ଆସିଲା ଫଳରେ ଆମର ବହୁତ ଉନ୍ନତି ହୋଇଛି, ଆଉ ସବୁ ପ୍ରକାର ଉନ୍ନତି ବିକାଶ ଧାରା ଆଗେଇ ଚାଲିଛି, ବିକାଶ ତ ଚାଲିଛି, ବହୁତ ଚାଲିଛି, ଆଉ କମ୍ କମ୍ କାମ ଅଛି, ଯାହା ବି ବିକାଶର ତ ସୀମା ନାହିଁ, ଯାହା ବି ହେଲେ ଅଭାବ ଅଛି, ତାର ଉନ୍ନତି ଚାଲିଛି ଆଉ। ଶାସନ ପିରିୟଡ଼ରେ ଅମୃତୁଲ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳ ଗୋଟେ ହେଇଛି, ଅମୃତୁଲରେ PM ଜୋସାଇ ରାସ୍ତା ହେଇଛି ସବୁ ଗାଁକୁ, ଆଉ ଅମୃତୁଲରେ ଗୋଟେ ବିରାଟ ବିଜୁ ସେତୁ ହେଇଛି, ଆଉ ହାଇସ୍କୁଲ ହେଇଛି, ସ୍କୁଲର ହେଇଛି, ପଞ୍ଚାୟତ ଘର ହେଇଛି, ସୋସାଇଟି ଘର ହେଇଛି, ପଶୁ ଡାକ୍ତରଖାନା ହେଇଛି, ବିଭିନ୍ନ ପ୍ରକାର ଯୋଜନା ଅମୃତୁଲ ପାଇଁ। ପୂର୍ବ ବର୍ଷ ଗୁଡ଼ିକ ଭଳି ଅମୃତୁଲ ପଞ୍ଚାୟତରେ ଇଲେକ୍ସନ୍ ଏକ ଔପଚାରିକତା ହୋଇ ରହିଆସିଛି, ଏଥର ସେହି ପରମ୍ପରା ବଜାୟ ରଖିପାରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ସୋରଡ଼ା ଅମୃତୁଲ ପଞ୍ଚାୟତରୁ ଅଜିତ ଦାସ, ETV ନ୍ୟୁଜ୍। ଖୋର୍ଦ୍ଧା ସଦର ମହକୁମାଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଟାଙ୍ଗିପଡ଼ା ପଞ୍ଚାୟତ। 8,000 ଅଧିକ ଜନସଂଖ୍ୟା ଥିବା ଏହି ପଞ୍ଚାୟତରେ ବହୁତ କିଛି ବଦଳିଛି, ହେଲେ ପାନୀୟ ଜଳ, ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ସୁବିଧାରୁ ଆଜି ବି ବଞ୍ଚିତ କିଛି ଗାଁ। ଏଥର ସରପଞ୍ଚ ପଦଟି ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି, ଏଥିପାଇଁ ଆଶାୟୀଙ୍କ ଭିଡ଼ ଘରେ ଘରେ ବୁଲି ପ୍ରଚାର କରୁଛନ୍ତି। ଏଥର କିଭଳି ପ୍ରାର୍ଥୀ ବାଛିବାକୁ ଇଚ୍ଛା ରଖିଛନ୍ତି ଭୋଟର, ଆସନ୍ତୁ ଶୁଣିବା। ଆମ ସହିତ ଅଛନ୍ତି ଟାଙ୍ଗିଆପଡ଼ା ପଞ୍ଚାୟତର ଭୋଟର ଭାଇ ଏବଂ ଆଶାୟୀ ପ୍ରାର୍ଥୀମାନେ କେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି ସେମାନେ ଭୋଟର ଭାଇଙ୍କ ପାଖରେ ପହଞ୍ଚିବା ପାଇଁ। ଆମ ସହିତ ସିଧାସଳଖ କଥା ହେବା ଅଛନ୍ତି କିଛି ପ୍ରାର୍ଥୀ ଯେଉଁମାନେ କି ଏଇ ରଣାଙ୍ଗନକୁ ଓହ୍ଲାଇଛନ୍ତି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ। କ'ଣ କହିବେ ଆପଣ, ସମିତି ସଭ୍ୟ ଭାବରେ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ବର୍ତ୍ତମାନ ନିର୍ବାଚନରେ ଓହ୍ଲାଇଛନ୍ତି, ଆପଣଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି। ଯେଉଁମାନେ ଅଶିକ୍ଷିତା ବା ଅଶିକ୍ଷିତ ବର୍ଗର ପ୍ରାର୍ଥୀ ଜିତି ଯାଉଛନ୍ତି ସେମାନେ କୌଣସି ରୁଲ୍ ରେଗୁଲେସନ୍ ବିଧିବିଧାନର ବ୍ୟବସ୍ଥା ଭିତରେ କିଛି ସେମାନେ ଜାଣିପାରୁନାହାନ୍ତି, ଯେଉଁଥିପାଇଁ କି ବ୍ଲକ୍ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ଉବୁଟୁବୁ ହୋଇକରି ବୁଡ଼ିକରି ରହିଛି ପ୍ରଶାସନିକ ବ୍ୟବସ୍ଥା। ଆପଣ ଆସିଥିବେ ଖୋର୍ଦ୍ଧା ମ୍ୟୁନିସିପାଲିଟି ଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ ଉଲ୍କିଶନ ନଗର, ଯାହାକୁ ଆମେ ନୂଆ ଗାଁ ବୋଲି କହୁଛେ, ଇଏ ଆମ ଟାଙ୍ଗିଆପଡ଼ା ପଞ୍ଚାୟତର ଗୋଟିଏ ପ୍ରମୁଖ ଗାଁ। ଏମାନେ ସମସ୍ତେ ନିଜର ବ୍ୟକ୍ତିଗତ ବ୍ୟବସାୟ ବଳରେ ସମସ୍ତେ ଆଜି ସମୃଦ୍ଧ ହୋଇଛନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦେବେନି ଏବଂ ବିକାଶ କରିବା ପାଇଁ ହାତ ବଢ଼ାଇଛନ୍ତି, ଜନସାଧାରଣଙ୍କ ପାଖରେ ପହଞ୍ଚିବେ। ସରପଞ୍ଚ ପ୍ରାର୍ଥୀ ହିସାବରେ ଆପଣ ନାମାଙ୍କନ ଦାଖଲ କରିଛନ୍ତି, ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି, କେଉଁଭଳି ଭାବରେ ପ୍ରାର୍ଥୀଙ୍କ ଠାରୁ ଭୋଟରମାନଙ୍କ ଠାରୁ ଆପଣ ଭୋଟ ହାତେଇବା ପାଇଁ କ'ଣ ରହିବ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ? ମୁଁ ଏଇ ଟାଙ୍ଗିଆପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନି। ଏହି ଗ୍ରାମ ପଞ୍ଚାୟତରେ କିଭଳି ଭାବରେ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ସହିତ ଲୋକମାନଙ୍କ ପାଖରେ ଆଲୋକ ଓ ଜଳ ବ୍ୟବସ୍ଥା ସାଧାରଣ ଲୋକମାନେ କିଭଳି ଭାବରେ ସହଜ ଓ ସୁବିଧାରେ ପାଇପାରିବେ, ଏହା ମୋର ସଂକଳ୍ପ ଅଟେ। କ'ଣ ରହିଛି ଭୋଟର ଭାଇଙ୍କ ମନରେ, ଭୋଟରଙ୍କ ମନରେ ଏ ପ୍ରତି ନେଇ ପ୍ରତିକ୍ରିୟା? ଆସନ୍ତୁ ସିଧାସଳଖ କଥା ହେବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଭଳି ପାନୀୟ ଜଳ ପାଇଁ ସେମାନେ କେତେ ସଂଘର୍ଷ କରୁଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ ଆପଣଙ୍କ ଗାଁରେ କ'ଣ କ'ଣ ସବୁ ଅସୁବିଧା ରହିଛି? ଆଜ୍ଞା, ଆମର ତ ଖୋର୍ଦ୍ଧା ହେଉଛି ସଦର ମହକୁମା ଏବଂ 1 କିଲୋମିଟର ହେବନି ଆମ ଗାଁ, ମାନେ ଯାହା ଯେମିତି ସୁବିଧାରେ ଚାଲିଛି, ତଥାପି ମୁଖ୍ୟ ହେଲା ଏଇ ଯେଉଁ ମୁଖ୍ୟ ରାସ୍ତାଟା
ଖୋର୍ଦ୍ଧା ମ୍ୟୁନିସିପାଲିଟି ଠୁ ଆରମ୍ଭ କରିକି ଆମର ଅଙ୍ଗାରପଡ଼ା ଜିପି ଭୁବନେଶ୍ୱର ପର୍ଯ୍ୟନ୍ତ ଛତାବର ପର୍ଯ୍ୟନ୍ତ ଲାଗିଛି। ଏଇ ଗାଁ ଉପରେ ମାନେ ଏଇ ରାସ୍ତା ଉପରେ ପ୍ରାୟ 50 ଖଣ୍ଡ ଗ୍ରାମ ନିର୍ଭର କରେ। ଗୋଟେ 108 ବି ଫୋନ୍ କଲେ ସିଏ ବି ଆମକୁ ବାଟକୁ ଯିବାକୁ ପଚାରୁଛି ଯେ ନବୋଦୟ ହେଇକି ଆମେ ଭାଇ ଉଲକିଶନ ନଗର ଯିବୁ କିମ୍ବା ଅରାଙ୍ଗ ଯିବୁ, ଆମକୁ ଟିକେ ରାସ୍ତା ଦେଖାଇ ଦିଅ। ଏ ରାସ୍ତାଟି ହେଲା ମୁଖ୍ୟ, ଆମର ଯଦି ରାସ୍ତା ଗମନାଗମନର ସୁବିଧା ନ ହେବ ଏଇଟା ମୁଖ୍ୟ ସମସ୍ୟା। ତା ସହିତ ହେଲା ପରିମଳ, ବିଗତ ଦିନରେ ଆମ ଗାଁରେ ହେଇଥିଲା ଡାଇରିଆ, କିଛି ଲାଟିନ୍ ଆସିଛି, କିଛି ୱାର୍କଟର ହେଇଛି, କିଛି କାମ ଚାଲିଛି। ଆମେ ଚାହୁଁଛୁ ଶିକ୍ଷିତ ଯିଏ ଶିକ୍ଷିତ କରିତକର୍ମା କର୍ମୀ ସେଇମାନଙ୍କୁ ଆମେ ଆମ ମତ ପ୍ରଦାନ କରିବୁ। ହଁ, ଏମିତି ତ ଅନେକ କଥାରେ ଆମେ ହଇରାଣ ହେଇଛୁ, ତାପରେ ଯେତେ ସରପଞ୍ଚ ପ୍ରାର୍ଥୀ ବି ଠିଆ ହେଇଛନ୍ତି ଆମେ କାହାଠାରୁ ଠିକ୍ କାମ ପାଇନୁ କି ଠିକ୍ କଥା ବି ପାଇନୁ, ଏମିତିକି ସମୟରେ ବି ଦସ୍ତଖତ ଗୋଟେ ଆମେ ପାଇପାରୁନୁ। ତେଣୁ ଆମେ ଭାବୁଛୁ ବର୍ତ୍ତମାନ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ଠିଆ ହେଉଛନ୍ତି ଆମେ ସନ୍ତୁଷ୍ଟ, ସେ ଛିଡ଼ା ହୁଅନ୍ତୁ, ଆମର ଯାହା ଆଶା ଅଛି ସେ ପୂର୍ଣ୍ଣ କରିବେ। ଏକ ପ୍ରକାରର ଆଶା ରଖିଛନ୍ତି ସେମାନେ ଯେ ଚଳିତ ବର୍ଷ, ଚଳିତ ଥର ତ୍ରିସ୍ତରୀୟ ନିର୍ବାଚନରେ ଯାହାକୁ ସେମାନେ ନିର୍ବାଚିତ କରିବେ ସେମାନଙ୍କଠୁ କିଛି ଆଶା ରଖୁଛନ୍ତି ଯେ ସେମାନଙ୍କ ପାଇଁ ସେମାନେ ଠିଆ ହେବେ ଏବଂ ବିଭିନ୍ନ ସରକାରୀ ଯୋଜନାକୁ ସଫଳ ରୂପାୟନ ଦେବେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ଇଟିଭି ନ୍ୟୁଜ। ବୌଦ୍ଧ ବ୍ଲକର ତାଳସରଡ଼ା ଗ୍ରାମ ପଞ୍ଚାୟତ ଗତ 5 ବର୍ଷରେ ହୋଇଥିବା ବିକାଶକୁ ନେଇ ସନ୍ତୁଷ୍ଟ ପଞ୍ଚାୟତବାସୀ, ଯେଉଁଥିପାଇଁ 2-2 ଥର ପୁରସ୍କୃତ ହୋଇଛି ତାଳସରଡ଼ା। ଏବେ ଗାଁରେ ସେହିଭଳି ବିକାଶ ଚାହାନ୍ତି ଅଞ୍ଚଳବାସୀ, ସେହିଭଳି ଏକ ନେତୃତ୍ୱ ଚୟନ ଅପେକ୍ଷାରେ ତାଳସରଡ଼ା ବାସିନ୍ଦା। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକର ତାଳସରଡ଼ା ପଞ୍ଚାୟତ ଆଦର୍ଶ ପଞ୍ଚାୟତ ଭାବରେ 2-2 ଥର ପୁରସ୍କୃତ ହୋଇଛି ତାଳସରଡ଼ା। ଜିଲ୍ଲା ସଦର ମହକୁମାଠାରୁ 32 କିଲୋମିଟର ଦୂରରେ ଥିବା ପଞ୍ଚାୟତରେ ରହିଛି 13 ରାଜସ୍ୱ ଗାଁ, ଜନସଂଖ୍ୟା 7000 ଅଧିକ। ଆଗରୁ ଅନେକ ସରପଞ୍ଚ ଆସିଛନ୍ତି, କିନ୍ତୁ ଗଲା କିଛି ବର୍ଷ ହେବ ଗାଁରେ ଭଲ କାମ ହୋଇଥିବା କହିଛନ୍ତି ତାଳସରଡ଼ା ବାସିନ୍ଦା। ଗାଁରେ ହୋଇଛି ପକ୍କା ରାସ୍ତା, ଘର ଘରକୁ ଯାଇଛି ବିଜୁଳି, ମହାତ୍ମା ଗାନ୍ଧି ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କୁ ମିଳିଛି କାମ, ଯେଉଁଥିପାଇଁ 2012-13 2014-15 ମସିହାରେ ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇଛି ଏହି ପଞ୍ଚାୟତ। ତାଳସରଡ଼ାକୁ ଏକ ଆଦର୍ଶ ପଞ୍ଚାୟତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସ୍ଥାନୀୟ ନେତୃତ୍ୱ, ଯେଉଁଥିପାଇଁ ସେ ଅଞ୍ଚଳବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ସରପଞ୍ଚଙ୍କର ତ ବ୍ୟକ୍ତିଗତ ହିସାବରେ କହିଲେ ତାଙ୍କର ଏଇ ପଞ୍ଚାୟତରେ ସବୁ ଲୋକଙ୍କ ସହିତ ଟିକେ ଭଲ ସମ୍ପର୍କ ଯୋଗାଯୋଗ ରଖିଛନ୍ତି, ଆଉ ଚିନି, କିରୋସିନି, ଚାଉଳ ଏସବୁ ଉପରେ କାହାର କମ୍ପ୍ଲେନ୍ ନାହିଁ, କିମ୍ବା ଭତ୍ତା MGNRGSରେ ବି ତାଙ୍କର ସଫଳତା କରିଛନ୍, SFC କରିଛନ୍, TFC କରିଛନ୍, ଏବଂ GGY କରିଛନ୍, ଏବଂ ସ୍ପେଶିଆଲ ଫଣ୍ଡ ବି କରିଛନ୍, ଇନ୍ଦିରା ଆବାସ କରିଛନ୍, ବିଜୁ ପକ୍କା ଘର କରିଛନ୍। ବିକାଶ ଧାରାରେ ସାମିଲ ତାଳସରଡ଼ା ପଞ୍ଚାୟତ, ଅଞ୍ଚଳବାସୀଙ୍କ ମୁହଁରେ ସରପଞ୍ଚଙ୍କ ଖୁବ୍ ପ୍ରଶଂସା, ଆଗକୁ ଏହି ବିକାଶ ବଜାୟ ରଖିବାକୁ ଚାହାନ୍ତି ଲୋକେ, ସେଥିପାଇଁ ପୂର୍ବ ନେତୃତ୍ୱ ଭଳି ଜଣେ ପ୍ରାର୍ଥୀଙ୍କୁ ବାଛିବାକୁ ଚାହାନ୍ତି ତାଳସରଡ଼ା ବାସିନ୍ଦା। 5 ବର୍ଷ ଭିତରେ ଆମର ବୁଢ଼ା ବୁଢ଼ୀ ମାନେ ଠିକ ଭାବରେ ଗାଁରେ ଆସିକିରି ପଇସା ପାଉଛନ୍, ତ ରାସ୍ତାଘାଟ ବି ଠିକ ଅଛେ, ପାଣି ବି ଆମର ଏବେ ଚାଲିଛେ, 2 ଦିନ ହେଲା ପାଣି ବି ଆମର ଚାଲିଛେ। ବୁଢ଼ା ବୁଢ଼ୀ ମାନେ ସବୁ ଭତ୍ତା ପାଉଛ, ତେଲ, କିରୋସିନି, ଚିନି, ଗହମ ସବୁ ଆମେ ବହୁତ ତାଙ୍କ ପାଖରୁ ସୁବିଧାରୁ ଆମେ ପାଉଛୁ। ପଞ୍ଚାୟତରେ ଅନେକ କିଛି ବିକାଶ ହୋଇଥିଲେ ବି ଆଉ କିଛି ବାକି ରହିଯାଇଛି, କେତେ ଖଣ୍ଡ ଗାଁକୁ ପିଇବା ପାଣିର ସମସ୍ୟା ରହିଛି, ନୂଆ ନେତୃତ୍ୱ ସେ ସବୁ ଦୂର କରିବ ବୋଲି ଆଶା ରଖିଛନ୍ତି ସରପଞ୍ଚ। 3 ବ୍ଲକ ଭିତରେ ବେଷ୍ଟ ସରପଞ୍ଚ, ବେଷ୍ଟ ପଞ୍ଚାୟତ ବୋଲିକି ବି ଆମେ ନାଇଁ କେଁ, ସେଟା ବି ମହିଳା ହିସାବରେ ତାର୍ମେ ପଞ୍ଚାୟତରେ ଆମେ ପୁରସ୍କୃତ ହେଇଛୁ, ଆଗ୍କେ ଫେରି ଆଦର୍ଶ ପଞ୍ଚାୟତ ଯେମିତି ତାର୍ମେ ହେବା ସେଥିଲାଗି ବୋଲିକି ଆମେ ଜାରି ରଖିଛୁ ତାର୍ମେ, ଯେ ଲୋକଙ୍କୁ ତାର୍ମେ କେମିତି ତାର୍ମେ ସବୁ ସୁବିଧା ପାଇକି ଲୋକ ତାର୍ମେ ସୁବିଧା ପାଇପାରିବେ ବୋଲିକି ଆଦର୍ଶ ପଞ୍ଚାୟତ କରିବାର ଲାଗି ଆମେ ସେ ଜିନିଷଟାକେ ଜାରି ରଖିଛୁ। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଅନେକ ପ୍ରାର୍ଥୀ ହେଲେ, ପୂର୍ବଭଳି ବିକାଶର ଧାରା ବଜାୟ ରହିବାରେ କେତେ ଦୂର ସକ୍ଷମ ହେଉଛନ୍ତି ନୂଆ ନେତୃତ୍ୱ ତା ଉପରେ ପଞ୍ଚାୟତବାସୀଙ୍କ ନଜର। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ଇଟିଭି ନ୍ୟୁଜ। ଏବେ ଆସନ୍ତୁ ଦେଖିବା ଆଉ କିଛି ପଞ୍ଚାୟତ ଖବର ସଂକ୍ଷେପରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ପେଣ୍ଠପାଳ ପ୍ରାର୍ଥୀପତ୍ର ପ୍ରତ୍ୟାହାର ମାମଲାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାକୁ ଥିବା କେନ୍ଦ୍ରାପଡ଼ା ବିଧାୟକଙ୍କ ପତ୍ନୀ ବବିତା ତରାଇ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏକଥା ଭୁବନେଶ୍ୱରରେ ଗଣମାଧ୍ୟମ ଆଗରେ କହିଛନ୍ତି ବିଧାୟକ କିଶୋର ତରାଇ।
ନୈତିକତା ଦୃଷ୍ଟିରୁ ପତ୍ନୀଙ୍କ ଇସ୍ତଫା ନିଷ୍ପତ୍ତି ବୋଲି କହିଛନ୍ତି ବିଧାୟକ। ଏହି ନିଷ୍ପତ୍ତି ପଛରେ ରାଜନୈତିକ ଚାପ ବୋଲି ବିରୋଧୀ ଦଳ ପକ୍ଷରୁ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିପାଳରେ ପ୍ରାକ୍ ନିର୍ବାଚନୀ ହିଂସାରେ ଦୁଇ ଆହତ। ସେମାନଙ୍କୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ଦରଡ଼ିପାଳରେ ରାଜନୈତିକ ଶତ୍ରୁତାରୁ ପ୍ୟାରିମୋହନ ବାରିକଙ୍କୁ ଗୋଟିଏ ଗୋଷ୍ଠୀର ଲୋକ ଆକ୍ରମଣ କରିଥିଲେ। ସେହିପରି ଅପରପକ୍ଷରେ ଲୋକଙ୍କ ଆକ୍ରମଣରେ ବିଷ୍ଣୁପଦ ନାୟକ ଗୁରୁତର ଆହତ ହୋଇଛନ୍ତି। ଉଭୟ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସାଧାରଣତନ୍ତ୍ର ଦିବସ ପାଳନ ବେଳେ କଳାହାଣ୍ଡି ଜୟପାଟଣାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ହୋଇଥିବା ଚର୍ଚ୍ଚା। ସରପଞ୍ଚ ପ୍ରାର୍ଥୀ ହୁସେନ ହଫିଜ ଆଜି ଜୟପାଟଣାରେ ପ୍ୟାରେଡ୍ କମାଣ୍ଡର ଭାବେ ଦାୟିତ୍ୱ ତୁଲାଇଥିଲେ। ପ୍ୟାରେଡ୍ କମାଣ୍ଡର ଭାବେ ମଞ୍ଚରୁ ବାରମ୍ବାର ତାଙ୍କ ନାଁ ଘୋଷଣା କରାଯାଉଥିଲା। ପ୍ୟାରେଡ୍ କମାଣ୍ଡର ଭାବେ ହାଫିଜ ମୁଖ୍ୟ ଅତିଥି ଜୟପାଟଣା ବିଡିଓଙ୍କୁ ପାଛୋଟି ନେଇ ପ୍ୟାରେଡ୍ ପରିଦର୍ଶନରେ ନେଇଥିଲେ, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ମାଓପ୍ରବଣ କନ୍ଧମାଳ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଚିନ୍ତା। ନିର୍ବାଚନରେ ଅଂଶଗ୍ରହଣ ନ କରିବାକୁ ବାରମ୍ବାର ମାଓବାଦୀ ଧମକ ଦେଉଥିବା ବେଳେ ପ୍ରାର୍ଥୀମାନେ ହରଡ଼ ଘଣାରେ ପଡ଼ିଛନ୍ତି। ଏପରି କ୍ଷେତ୍ରରେ ପୋଲିସ ସୁରକ୍ଷା ମାଗିଛନ୍ତି ପ୍ରାର୍ଥୀ। ମାଓ ଗତିବିଧିକୁ ନେଇ ସ୍ୱତନ୍ତ୍ର ସୁରକ୍ଷା ପ୍ଲାନ ପ୍ରସ୍ତୁତ କରାଯାଇଛି। ଲଗାତାର ଏରିଆ ଡୋମିନେସନ ଏବଂ କୁମ୍ବିଂ ଜାରି ରହିଛି। ଆବଶ୍ୟକ ସ୍ଥଳେ ପ୍ରାର୍ଥୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଏସ୍ପି। ଦେଶରେ ଭ୍ରଷ୍ଟ ନେତାଙ୍କ ସଂଖ୍ୟା କମ୍ ନାହିଁ। ଥରେ ନେତା ହେଲେ ରୋଜଗାର ଅନେକ ସ୍ରୋତ ଖୋଲିଯାଏ। ଲୋକେ କୁହନ୍ତି ଦୁର୍ନୀତିଗ୍ରସ୍ତ ନେତାଏ ପିଢ଼ି ପିଢ଼ି ପାଇଁ ସାଇତି ରଖିଥାନ୍ତି ଅର୍ଥ। ଏହାକୁ ନେଇ କ'ଣ କହୁଛନ୍ତି କବି, ଆସନ୍ତୁ ଶୁଣିବା। ତାଙ୍କ ନିଶ୍ଚିତ ଭାବରେ ବର୍ତ୍ତମାନ ନିର୍ବାଚନରେ ଲୋକ ପ୍ରଶ୍ନ ପଚାରିବେ, ତୁମେ କ'ଣ କରିଛ, କ'ଣ କରିବ ପଚାରିବେ, ନିଶ୍ଚିତ ଭାବେ ପଚାରିବେ ନା ନାହିଁ ପଚାରିବେ। ତେଣୁ ତାର ଉତ୍ତର କ'ଣ ଦେବେ, କ'ଣ ଦେବେ? ଆମ୍ଭେ ଯେ ତିନିବାର ବହିଚୁ ସରପଞ୍ଚ ଭାର, ଆମ୍ଭେ ଯେ ତିନିବାର ବହିଚୁ ସରପଞ୍ଚ, ଏବେ ମହିଳା କୋଟା ହେଲେ ଆମ୍ଭେ କି ହାରି ଯିବୁ ଭଲେ। ଆମ୍ଭେ ଯେ ତିନିବାର ବହିଚୁ ସରପଞ୍ଚ ଭାର, ଏବେ ମହିଳା କୋଟା ହେଲେ ଆମ୍ଭେ କି ହାରି ଯିବୁ ଭଲେ। ମହିଳା କୋଟା ହବା ଜାଣି ତୟାର ଆମ୍ଭର ଘର, ମହିଳା କୋଟା ହେବା ଜାଣି ତୟାର ଆମ୍ଭର ଘରଣୀ, ନାମକୁ ସରପଞ୍ଚ ଥିବେ ଶାସନ ସମ୍ଭାଳିବୁ ଆମ୍ଭେ ବର ଆନନ୍ଦ, ନାମକୁ ସରପଞ୍ଚ ଥିବେ ଶାସନ ସମ୍ଭାଳିବୁ ଆମ୍ଭେ, ନାମକୁ ସରପଞ୍ଚ ଥିବେ ଶାସନ ସମ୍ଭାଳିବୁ ଆମ୍ଭେ। ପ୍ରଥମ ଥର ଆମ୍ଭେ ଜିତେ ଅର୍ଜିଲୁ ଯେତେକ ସମ୍ପତ୍ତି, ଅର୍ଦ୍ଧେକ ନିଜ ନାମେ ସଞ୍ଚି ଅର୍ଦ୍ଧେକ ନିର୍ବାଚନେ ବିଞ୍ଚି, ଯାହା ଅର୍ଜିଲୁ ପୁଣି ଜିତି ଖାଇବେ ଆମ୍ଭ ପୁତ୍ର ନାହାନ୍ତି, ଯାହା ଅର୍ଜିଲୁ ପୁଣି ଜିତି ଖାଇବେ ଆମ୍ଭ ପୁତ୍ର ନାହାନ୍ତି। ଆଉ ବନ୍ଧୁ ବାନ୍ଧବ କର୍ମୀଗଣ, ବନ୍ଧୁ ବାନ୍ଧବ କର୍ମୀଗଣ ତୃତୀୟ ଥରେ ଲାଭବାନ, ହେଲେ ଏଇଥରକ ହେଲେ ଜିତା ଲାଭ ପାଇବେ ଜନତା, ଏଇଥରକ ହେଲେ ଜିତା ତା ଲାଭ ପାଇବେ ଜନତା। ତେଣୁ ଜନତା ଜନାର୍ଦ୍ଦନ ଏଇଥରକ ନିଶ୍ଚିତ ଭାବରେ ଆମକୁ ଜିତେଇବେ, କାରଣ ତା ଲାଭଟା ପୁରାପୁରି ସେମାନଙ୍କ ଚତୁର୍ଥ ଥରରେ। ବୁଝିଲ ରମାକାନ୍ତ, ତମର ଟିକେ ସରପଞ୍ଚ ଚାରିଥର ହେଲେ, ଆମ ଆମ ପଞ୍ଚାୟତରେ ଜଣେ ୱାର୍ଡ ମେମ୍ବର ଏଥର ସରପଞ୍ଚ ଠିଆ ହେଉଛନ୍ତି। ଗତଥର ୱାର୍ଡ ମେମ୍ବର ହେଇଥିଲେ, ସିଏ ଯାହା କହିବା କଥା, ରାଜନୀତିରେ ମୁଁ ଶୁଭ ଦେଇଥିଲି ମେମ୍ବର ହେଇକି ଆଠ ନମ୍ବର ୱାର୍ଡରେ, ରାଜନୀତିରେ ମୁଁ ଶୁଭ ଦେଇଥିଲି ମେମ୍ବର ହେଇକି ଆଠ ନମ୍ବର ୱାର୍ଡରେ, ଶିଖିନି କେମିତି ଜନତା ମାନଙ୍କୁ ଭୁତେଇ ପାରିବି ଚିକ୍କଣ ଚିକ୍କଣ ୱାର୍ଡରେ, ଚିକ୍କଣ ଚିକ୍କଣ ୱାର୍ଡରେ। ଏଥରକ ମୁଁ ସରପଞ୍ଚ ପ୍ରାର୍ଥୀ, ଏଥରକ ମୁଁ ସରପଞ୍ଚ ପ୍ରାର୍ଥୀ, ଲୋକମାନେ ଯଦି ଭୋଟ ଦିଅନ୍ତି ମୋ ନିର୍ବାଚନ ଚିହ୍ନ ବାର୍ରେ, ନିର୍ବାଚନ ଚିହ୍ନ ବାର୍ରେ, ଏଥରକ ମୁଁ ସରପଞ୍ଚ ପ୍ରାର୍ଥୀ, ଲୋକମାନେ ଯଦି ଭୋଟ ଦିଅନ୍ତି ମୋ ନିର୍ବାଚନ ଚିହ୍ନ ବାର୍ରେ, ଦିଅ ଖାଇସାରି ଖଟୁଲି ଖାଇବି, ଦିଅ ଖାଇସାରି ଖଟୁଲି ଖାଇବି, ଦୁର୍ନୀତି ପାହାଡ ଡେଇଁକିରି ଯିବି ପଞ୍ଚାୟତ ଯାଉ ଭାର୍ରେ, ଦୁର୍ନୀତି ପାହାଡ ଡେଇଁକିରି ଯିବି ପଞ୍ଚାୟତ ଯାଉ ଭାର୍ରେ, ଆମ ପଞ୍ଚାୟତ ଯାଉ ଭାର୍ରେ।
ସମୟ ଶେଷ ହୋଇଛି। ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।